नमस्कार जय जगन्नाथ डायलिस सीजन आउ गोटे ब्लग्रे आपको स्वागत करुच्ची। तो आज ब्लग्रे मुझे आपण कि मैंने जो मैंने डायलिसिस अच्छा या फिर भी आपण सिकेटी पेसेंट्स जो मैंने क्रोनिक किडनी डिजीज अच्छा से मानी फुड आम कमी चूज करवा लाइक व्हाट शुड बी ए फुल डे मिल प्लान फॉर देम। तो आपर आज आम कथा तो मुझा करते भल थे। तो मुटा आ बहुत थैंकफुल सब्सक्राइबर कि से डेली कमेंट्स आसूस मैं डेली ब्लॉग्स पाई बट आम टाइम बिंग हो पारे से तो आज बेस टाइम वेस्ट नक आम सीधा स्टार्ट कर टॉपिक। सो मेल प्लान आम जो अच्छे आम कौन रखा उचित मेल प्लान रे आम सका आमर उठूँ जो मान डायलिसिस हो पाखापाखि 10-15 केस एम देखिले जो मैंने डायलिसिस होने को मॉर्निंग रे आम थायराइड मेडिसिन्स दिहे कहीं बिकज जो मैंने डायलिसिस अच्छे बेसी कोल्ड प्रोन तो बेसी मैंने काश थंडा एगुड़ाक लगि रोच तो से थायराइड मेडिसिन दिहे। तो आपरे आमर जोटा रहा मैंने थायराइड मेडिसिन ने उषुम पा पीवा मुझे जमी कही जो मैंने डायलिसिस अच्छा से उषुम पा पीवा उचित मैंने जहाद्वारा परिसराटा बहुत भल होटा एक्चुअली यूजफुल टेक्निक मैंने आम भी यूज करवेन जो डायलिसिस होती मुझे 5-10 को कही भी देखी डायलिसिस मैंने हाँ टाइम जो परिसर अनइजी फिल हुए गरम पा पीवा फल से ओके अच्छा एंड मोर ओवर आमको भी जी कही मैंने हॉस्पिटल रे जने कही थे तो सी मत कही मैंने यहाँ तुम्हें देख माँ कर हस्बैंड बहुत रिलीफ पाए एक्चुअली भी सेटा हला आउ केबे केबे असुविधा हाँ से गोटे कमन जिनस समस्त एक्सेप्ट करने उचित कहीं जेहेतु डायलिसिस रोचन से जिनस हम तेणु यहाँ सरीगला आपण सका। तो तापर आम नेक्स्ट जी ब्रेकफास्ट आड़े तो जदि आप चा पीऊँ तो गोटे 100 ml भितर चाटा पीवा कथा जो मान अभ्यास अच्छे आगे मॉर्निंग टी तो से करेंगे बट मु सजेस्ट करी कि मॉर्निंग टाइम आप चा कि कॉफी किसी निठ बेटर आप डायरेक्टली ब्रेकफास्ट को जातु सका 8-8:30 मैक्सिमम 9 भितर आप ब्रेकफास्ट रेडी जातु। ब्रेकफास्ट आपण कौन रहा उचित फर्स्ट कथा तो ब्रेकफास्ट मुझे सजेस्ट करी आप ब्रोकन व्हीट जोटा आम दलिया कहु दलिया उपमा वेजिटेबल उपमा सुजी उपमा सीमई उपमा आउ उपमा जो बनाऊँ आप तो मैंने जो पर पकाचन से कर्न आड करेंगे कैप्सिकम आड करेंगे गाजर अल्प परिमाण आड करेंगे बीन्स आड करूँ जेहेतु मैंने बीन्सटा पोटेशियम बेसी थाए तो बीन्स आड करूँ जदि आड करेंगे दुटा तीन टा आड करें नोशो बट बेसी आड करूँ तो तापर आपर आड करें किसी गाजर आउ प्याज टमाटो जब आप चाहते आड करें बट टमाटो आप स्कीप करा भी चाहते हाँ डॉक्टर केबे केबे मना करते सिकेटी पेसेंट्स मानक स्पेशली कहूँ डायलिसिस जो मैंने अच्छे टमाटो यूज करें बट जो मैंने सिकेटी पेसेंट्स से टमाटो यूज करूँ तो आमर सर उपमा बनई खाईपर 1 cup टाइप्र नहीं पारे बॉइल्ड एग गोटा सहित आड करेंगे आप प्लस जदि आप मिड मॉर्निंग स्नैक्स को आसवा आप 10:30-11 o'clock सुधा आप ट्राए करूँ मैंने किसी आउ ना जमी कि मिल्क सेक हो सही 100-120 ml अल्प अल्प दवा दरकार बेसी दबानी तो तापर आपणकर किसी आपल स्लाइसेस खाईपर किसी कुकुम्बर खाईपर मैंने जो काकुड़ी गाजर स्ट्रॉबेरी जदि आपलेबल अच्छे से खाईपर तो ये खरा दिन चलिए तो आप वाटरमेलन भी किसी परिमाण आड करेंगे बट मेक श्योर कि बेसी आड करूँ वाटरमेलन वाटरमेलन कम अमाउंट रखु तरबुज जोटा कौन तो तापर आपणकर आसला आम लंच लंच रे आम राइस कि रुटी जहाँ खाऊे चलो जदि किए भी ब्रेकफास्ट रुटी आड कर मैंने मुझे जोटा कहली दलिया हो सुजी हो सीमई हो ना पोहा हो ओटमिल हो सगुड़ा आड करेंगे ना आपत जदि रुटी आड कर मॉर्निंग रे तो जेहे तो आम ओडिया आमर भात प्रिय समस्त एम तो मुझे भावनी कह प्रिय है ना तो करें
ଆଉ ଏବେ ଗୋଟେ ବଡ଼ ହଟ୍ ଟପିକ୍ ଉପରେ ଡିସ୍କସନ୍ ଚାଲିଥିଲା କି ଖରାଦିନ ଯେହେତୁ ଅଛି ଆମମାନେ ଲୋକମାନେ ଚାହୁଁଛନ୍ତି କି ସେମାନେ ସଜ ପଖାଳ ଖାଇବେ ଇସ୍ ଖାଇପାରିବେ ବଟ୍ ପାଣି ସେଥିରୁ ପିଇବେନି ସଜ ପଖାଳରେ ପାଣି ବେଶୀ ଆଦୃ ହେଇନଥାଏ ଭାତରେ ଆଉ ଆପଣ ଟ୍ରାଏ କରନ୍ତୁ ଉଷୁନା ଉଷୁନା ଖାଇବାକୁ ଅରୁଆ ଖାଇବାକୁ ଯେଉଁ ଜିରା ରାଇସ୍ ଟାଇପ୍ର ଆଜିକାଲି ମାର୍କେଟରେ ସବୁ ଇଜିଲି ଆଭେଲେବୁଲ୍ ତାକୁ ଆପଣ ଖାଆନ୍ତୁନି ବିକଜ୍ ସେଇଟା ଆଲର୍ଜିକ୍ ବହୁତ ଜଣ ବି କହିଛନ୍ତି ମୁଁ ଶୁଣିଛି ମାନେ ଯେଉଁମାନେ ବହୁତ କିଡ଼ନୀ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିଛନ୍ତି ବହୁତ ମାନେ ବଡ଼ ବଡ଼ ଲୋକ ସବୁ ବୟସରେ ଯେଉଁମାନେ ଅଧିକ ଆମ ଠାରୁ ସେମାନେ କହିଛନ୍ତି କି ଉଷୁନା ଖାଉ ଉଷୁନା ବୋଲି ଆଲର୍ଜେଟିକ୍ ନୁହଁ ତ ଅରୁଆଟା ଆଲର୍ଜେଟିକ୍ ତ ଉଷୁନା ଖାଉ ତ ଉଷୁନାରେ ବେଶୀ ପାଣି ତ ଅବଜର୍ଭ ହେବନି ସଜ ପଖାଳରେ ଯେଉଁଟା ଆମର ସାଙ୍ଗେ ସାଙ୍ଗେ ଭାତ କରିକି ସେଥିରେ ପାଣି ପୁରେଇକି ଆମେ ଟିକେ ଲେମ୍ବୁ ଚୁପୁଡ଼ି ଖାଇପାରିବା ଆଉ ୟେସ୍ ଆପଣ ଯଦି ଦହି ଚାହୁଁଛନ୍ତି ଖାଇବାକୁ ଦହି ବି କିଛି ଆଡ଼୍ କରିପାରିବେ ଅସୁବିଧା ନାହିଁ ଆଉ ସେଟା ସହିତ ଆପଣ ଯେକୌଣସି ଭେଜିଟେବୁଲ୍ ବି ନେଉଛନ୍ତି ଯେଉଁଟା ମାଟି ତଳ ଭେଜିଟେବୁଲ୍ ଗୁଡ଼ାକ ବେଶୀ ଆପଣ ପ୍ରିଫର୍ କରନ୍ତୁନି ଯେଉଁଗୁଡ଼ାକ ଆମର ମାଟି ଉପରେ ଯେଉଁଗୁଡ଼ା ପଡ଼ୁଛି ଯେଉଁ ଭେଜିଟେବୁଲ୍ ସେଗୁଡ଼ା ଆପଣ ବେଶୀ ପ୍ରିଫର୍ କରନ୍ତୁ ମୁଁ ଗୋଟେ ବ୍ଲକ୍ ସ୍ପେଶାଲି ନେଇ ଆସିବି ଯେଉଁ ଭେଜିଟେବୁଲ୍ ଗୁଡ଼ାକ ମାନେ ୟୁଜ୍ କରିବା କଥା ଆଉ କେମିତି ୟୁଜ୍ କରିବେ ୟେସ୍ କେମିତି ୟୁଜ୍ କରିବେ ତ ଭେଜିଟେବୁଲ୍ ଯେଉଁ ବି ଆପଣ ୟୁଜ୍ କରୁଛନ୍ତି ଯାହା ବି ଖାଇବାକୁ ମାନେ ଆପଣ ଡାଇଲିସିସ୍ ପେସେଣ୍ଟସ୍ମାନଙ୍କ ପାଇଁ ହଉ ସିକେଟ୍ ପେସେଣ୍ଟସ୍ମାନଙ୍କ ହଉ ଆପଣ ସବୁଠୁ ବେଟର୍ ହେବ ତାକୁ ବଏଲ୍ କରିଦେବେ ପ୍ରଥମେ ସେ ପାଣିଟାକୁ ଡ୍ରେନ୍ କରିଦିଅନ୍ତୁ ତାପରେ ସେଥିରେ ଆପଣଙ୍କ ଯାହା କରିବ ନେଇଆର ଅଛି ବନାନ୍ତୁ ନହେଲେ ସନ୍ତୁଳା ବନେଇବେ ଫ୍ରାଏ କରିବେ ଯାହା ବି ତ ଏ ଟାଇପ୍ର ଭେଜିଟେବୁଲ୍ ଆପଣ ପ୍ରିଫର୍ କରନ୍ତୁ ଆଉ ଡାଲି ୟେସ୍ ଯଦି ଆପଣ ଡାଲି ଖାଇବାକୁ ଇଚ୍ଛୁକ ତ ଡାଲିରେ ଆପଣ ନିଅନ୍ତୁ ମସୁର ଡାଲି କି ମୁଗ ଡାଲି ଆଉ ହରଡ଼ ଡାଲି ବହୁତ କମ୍ ଆଉ ଚଣା ଡାଲି ବି ସେମିତି ବହୁତ କମ୍ ମିକ୍ସ ଡାଲ ଆପଣ ପ୍ରିଫର୍ କଲେ ବି ବହୁତ ଆମାଉଣ୍ଟ କମ୍ ରଖନ୍ତୁ ମଡ଼ରେଟ୍ ଆମାଉଣ୍ଟର ତ ଏଥର ହେଲା ଆମର ଡାଲି କଥା ତାପରେ ଭେଜିଟେବୁଲ୍ ଭିତରେ ଶାଗ ୟେସ୍ ଶାଗ ଶାଗ ତେଣୁ ଆପଣ ଶାଗ ବେଶୀ ୟୁଜ୍ କରନ୍ତୁନି ଶାଗ ସବୁବେଳେ କମ୍ ୟୁଜ୍ କରନ୍ତୁ ଯଦି ବି ଶାଗ ଖାଇବାକୁ ବହୁତ ଇଚ୍ଛା କାହିଁକିନା ଆମେ ଟେଷ୍ଟ ତ ଜାଣିଛେ ସବୁ ଜିନିଷର ତେଣୁ କେବେ କେବେ ଖାଇବାକୁ ତ ଇଚ୍ଛା ହେବ ତ ଆପଣ ଯଦି ବି ଶାଗ ୟୁଜ୍ କରିବାକୁ ଚାହୁଁଛନ୍ତି ଶାଗଟାକୁ ଭଲକି ସେମିତି ହାଲକା ଉଷୁମ ପାଣିରେ ତାକୁ ଟିକେ ଫୁଟେଇ ଦେଇକି ସେ ପାଣିଟା ଆମେ ଡ୍ରେନ୍ କରିଦେବା ତାପରେ ଶାଗକୁ ମାନେ ଫ୍ରାଏ କରିକି ଆରାମସେ ଖାଇପାରିବା ତାପରେ ଯଦି ଆମେ ସନ୍ଧ୍ୟାବେଳକୁ ଦେଖିବା ଯଦି ଇଭିନିଂ ସ୍ନାକ୍ସ ବିଷୟରେ ତ ଫ୍ରାଏଡ଼୍ ଆଇଟମ୍ ଆପଣ କମ୍ ହିଁ ବ୍ୟବହାର କରନ୍ତୁ କାହିଁକିନା ଗ୍ୟାଷ୍ଟ୍ରିକ୍ ହେବାର ବେଶୀ ଚାନ୍ସେସ୍ ଥାଏ ଡାଇଲିସିସ୍ ପେସେଣ୍ଟମାନଙ୍କୁ ତେଣୁ ଇଭିନିଂ ଆଉ ମର୍ଣ୍ଣିଂରେ ଦୁଇ ଟାଇମ୍ ଗ୍ୟାଷ୍ଟ୍ରିକ୍ ପାଇଁ ବି ମେଡ଼ିସିନ୍ ଚାଲେ ପ୍ରାୟ ସମସ୍ତଙ୍କର ମୁଁ ଯେତିକି ଜାଣିଛି ପ୍ଲସ୍ ତାପରେ ଆମର ଯେଉଁଗୁଡ଼ାକ ଚାଲିଛି ଏବେ ଲାଇକ୍ ଚା' ଯଦି ପିଇବାକୁ ଚାହୁଁଛନ୍ତି ଯେହେତୁ ମୁଁ କହିଛି ଆଗରୁ ଡାଇଲିସିସ୍ ପେସେଣ୍ଟସ୍ମାନେ ମାନେ ବେଶୀ କୋଲ୍ଡ ପ୍ରୋନ୍ ହୋଇଥାନ୍ତି ତ ଆପଣ ତାଙ୍କୁ ସବୁବେଳେ ଚା' ସେଇ 100-120 ml ଦେବେ ବଟ୍ ସେଥିରେ କିଛି ଅଦା ଆଡ଼୍ କରନ୍ତୁ ଗରମ ମସଲା ଆଡ଼୍ କରନ୍ତୁ ଯେଉଁଟାକ ବେଟର୍ ହେବ ମାନେ ଆପଣଙ୍କ ରିଲାକ୍ସ ସେସନ୍ ପାଇଁ ତ ଆଉ ଗୋଟେ ଜିନିଷ ତା ସହିତ କିଛି ବିସ୍କିଟ୍ ଆପଣ ନେଇପାରିବେ ନହେଲେ ଆପଣ କିଛି ମୁଢ଼ି କ୍ଷୀର ଯେଉଁଟା ଓଡ଼ିଆରେ ବେଶୀ ଲୋକମାନେ ଖାଇବାକୁ ବି ପସନ୍ଦ କରନ୍ତି ସନ୍ଧ୍ୟାବେଳେ ଚୁଡ଼ା କ୍ଷୀର ମୁଢ଼ି କ୍ଷୀର ୟେସ୍ ଚୁଡ଼ାଟା ଭାଜିକି ଦିଅନ୍ତୁ ଖାଇବାକୁ ନହେଲେ ଗରମ ପାଣିରେ ଧୋଇକି ଦିଅନ୍ତୁ ଖାଇବାକୁ ଆଉ ଯେତେବେଳେ ବି ଆପଣ କ୍ଷୀର ୟୁଜ୍ କରିବେ କ୍ଷୀରର କ୍ରିମ୍ ପାର୍ଟ କେବେ ୟୁଜ୍ କରିବେନି କ୍ଷୀରଟା ପତଳା ପତଳା ବଏଲ୍ ହୋଇଥିବ ଟିକିଏ ପାଣି ମିଶିକି ସେଇ ଟାଇପ୍ର କ୍ଷୀର ଆପଣ ଖାଆନ୍ତୁ ତ ଦହି ବି ଖାଇପାରିବେ ଆରାମସେ ଘିଅ ବି ଖାଇପାରିବେ ବଟ୍ ଆପଣ ଯାହା ବି ଖାଉଛନ୍ତି ମଡ଼ରେଟ୍ ଆମାଉଣ୍ଟର ଖାଇବେ ଆଉ ଯଦି ଆମେ ଡିସ୍କସ୍ କରିବା ଭେଜ୍ କି ନନ୍ ଭେଜ୍ ଭେଜ୍ଟା ବେଶ ପ୍ରିଫରେବୁଲ୍ ଯେହେତୁ ଡାଇଲିସିସ୍ ହେଉଛନ୍ତି ପ୍ରୋଟିନ୍ ବେଶୀ ଦରକାର ତ ନନ୍ଭେଜ୍ ବି ଆପଣ ଆଡ୍ କରିପାରିବେ ନନ୍ଭେଜ୍ରେ ଆପଣ ଆଡ୍ କରନ୍ତୁ ବେଶୀ ଚୁନା ମାଛ ସିଝା ଅଣ୍ଡା ଚିକେନ୍ର ବ୍ରେଷ୍ଟ ପାର୍ଟ ଯେଉଁଗୁଡ଼ାକ ହାଇ ପ୍ରୋଟିନ୍ ଥାଏ ପ୍ରୋଟିନ୍ ଆବଜର୍ଭ ବଡ଼ିରେ ଜଲ୍ଦି ସେଇଟା ଆପଣ ୟୁଜ୍ କରନ୍ତୁ ପ୍ଲସ୍ ଆପଣ ୟୁଜ୍ କରନ୍ତୁ କିଛି ପରିମାଣରେ ବଡ଼ ମାଛ ବି ଆପଣ ଖାଇପାରିବେ ମଝି ମାଛ ଖାଇବେ ପେଟି ମାଛ ଆଭଏଡ଼୍ କରନ୍ତୁ ତ ମଟନ୍ ୟେସ୍ ମଟନ୍ ଖାଇପାରିବେ ଖାଇବା କଥା ନୁହଁ ଯଦି ବି ଇଚ୍ଛା କରୁଛନ୍ତି 2-3 ପିସ୍ ଆପଣ ଆରାମସେ ଖାଇପାରିବେ ତାପରେ ଆମର ରହିଲା ରାତିରେ ରାତି ଆମର ଡିନର୍ ପାଇଁ ଆପଣ ସବୁବେଳେ ସେଇ ରୁଟି ରାଇସ୍ ମୁଁ ପ୍ରିଫର୍ କରିବି ମୁଁ ସଜେଷ୍ଟ କରିବି ଆପଣଙ୍କୁ ରାତିରେ ରୁଟି ଖାଇବାକୁ ଯେହେତୁ ସେଇଟା ହାଲକା ରହିବ 2-3 ପଟ ରୁଟି ଆପଣ ଯେତିକି ଖାଉଛନ୍ତି ଖାଆନ୍ତୁ ପ୍ଲସ୍ ତା ସହିତ 1 କପ୍ ସେଇ ବଏଲ୍ଡ ଭେଜିଟେବୁଲ୍ ନିଅନ୍ତୁ ତ ନହେଲେ କରି ଯଦି ନେଉଛନ୍ତି ବି କରିରେ ବେଶୀ ପାଣି ରହିବନି ପାଣି ଅଂଶ ରହିବନି ଟିକେ ଡ୍ରାଏ ଡ୍ରାଏ ଟାଇପ୍ ରହିଥିବ ସେଇଟା ଯେହେତୁ ଆମର ୱାଟର୍ ରେଷ୍ଟ୍ରିକ୍ସନ୍ ଅଛି ଡାଇଲିସିସ୍ ପେସେଣ୍ଟମାନଙ୍କୁ
ଆଉ ମୁଁ ଆଉ ଗୋଟେ ଜିନିଷ ସଜେଷ୍ଟ କରିବି, ସିକ୍ରେଟ୍ ପେସେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ମାନେ ଏଇ ଟାଇପ୍ ଏଇ ଯେଉଁ ଟାଇପ୍ର ମୁଁ କହିଲି ଡାଏଟ୍ ଚାର୍ଟ ସେ ଟାଇପ୍ର ଫଲୋ କରନ୍ତୁ। ବ୍ରେକ୍ଫାଷ୍ଟରେ ବ୍ରେକ୍ଫାଷ୍ଟ ପାଇଁ ମୁଁ ଆଇଡ଼ିଆ ଆଉ ମାନେ କହିବି କି ଆପଣ ଦୋସା ଖାଇପାରିବେ, ଉପମା ଖାଇପାରିବେ, ଇଡ଼ଲି ଉପମା, ଇଡ଼ଲି ଆଣ୍ଡ ଚଟନି ତା ସହିତ ଆଡ଼୍ କରିପାରିବେ। ଟମାଟୋ ଦୋସା ଖାଇବେ, ବିକଜ୍ ଟମାଟୋ ବହୁତ ହେଲ୍ଦି ଥାଏ ଡାଇଲିସିସ୍ ପର୍ସନ୍ ମାନଙ୍କ ପାଇଁ। ଯେତେବେଳେ ଟମାଟୋ ଦୋସା ବନାଉଛନ୍ତି ଆପଣ ଟମାଟୋକୁ ବଏଲ୍ କରି ଦୋସା ବନାନ୍ତୁ, ତ ସେଇଟା ଗୋଟେ ହେଲ୍ଦି ଅପ୍ସନ୍। ଆଉ ମୁଙ୍ଗ ଡାଲ ଦୋସା ବନାନ୍ତୁ, ଓଟ ମୁଙ୍ଗ ଡାଲ ଦୋସା ବି ଗୋଟେ ବନେ। ତ ବିଭିନ୍ନ ପ୍ରକାର ଏମିତି ରେସିପି ଅଛି, ତ ଡିଟେଲ୍ରେ ତ ସବୁ କହିବା ପସିବଲ୍ ନୁହଁ, ବଟ୍ ଆପଣ ଥରେ ଆଉ ଗୋଟେ ବ୍ଲଗ୍ ମୁଁ ନେଇକି ଆସିବି କେଉଁ ଜିନିଷଟା ଖାଇବା କଥା କେଉଁ ଜିନିଷ ଖାଇବା କଥା ନୁହଁ। ଯେଉଁଗୁଡ଼ା ଖାଇବା କଥା ଆପଣ ସେହି ହିସାବରେ ଲିଷ୍ଟ ବନେଇ ଆପଣ ନିଜ ନିଜର ମିଲ୍ ପ୍ଲାନ୍ ବି ବନେଇ ପାରିବେ, ତ ସେଇଟା ବେଶୀ ବେଟର୍ ହେବ। ତେଣୁ ଆପଣ ଆଉ ଗୋଟେ ଜିନିଷ ବି କରିବେ, ଯେଉଁ ଜିନିଷ ବି ଖାଉଛନ୍ତି ସବୁ ଜିନିଷ ମଡରେଟ୍ ଆମାଉଣ୍ଟର ଖାଇବାକୁ ଚେଷ୍ଟା କରନ୍ତୁ, କେଉଁଟା ଅଧିକ ନୁହେଁ। ତେଣୁ ସେହି ହିସାବରେ ଆପଣ ଡାଏଟ୍ଟା ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଡାଇଲିସିସ୍ ପେସେଣ୍ଟମାନଙ୍କର ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ। ତ ଆମର ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ କରିବାକୁ ହେଲେ ଆମର ଫୁଡ଼୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିକଜ୍ କେଉଁଟା ଆମେ କେଉଁ ଖାଦ୍ୟଟା ଖାଇଲେ ଫସ୍ଫରସ୍ ବଢ଼ିଯାଉଛି, ପଟାସିୟମ୍ ବଢ଼ିଯାଉଛି, ସୋଡ଼ିୟମ୍ ବଢ଼ିଯାଉଛି, ତ ସେଇଟା ଆମେ ଫୁଡ଼୍ରୁ ହିଁ ଜଗିପାରିବା। ଆଉ ବାକି ତ ମେଡ଼ିସିନ୍ ଆମେ ଖାଇବା, ଯାହା ବି ଆମର ମାନେ ରୁଟିନ୍ ଅଛି ସେଇଟା ଫଲୋ କରିବା, ବଟ୍ ଆମେ ଡାଏଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଡାଏଟ୍ ପାଇଁ ଆପଣ ସବୁବେଳେ କେୟାରଫୁଲ୍ ରୁହନ୍ତୁ। ଆଉ ମୁଁ ଡେଲି ଆଉ ଗୋଟେ ମାନେ ଆପଣ ଡେଲି ଡେଲି କେଉଁ ଭେଜିଟେବଲ୍ସ ଏପରି କ'ଣ ଖାଇବେ ତା ବିଷୟରେ ଆଉ ଗୋଟେ ଆମେ ବ୍ଲଗ୍ରେ ଡିସ୍କସନ୍ କରିବା ପ୍ରପର୍ଲି। ତ ଆଉ ଗୋଟେ ଜିନିଷ ମୁଁ ଏଇଟା ଆଡ଼୍ କରିବି ଯେ ମୋର ଜଣେ ସବସ୍କ୍ରାଇବର ଅଛନ୍ତି ବ୍ରାସନ୍ତୀ ତ୍ରିପାଠୀ ମ୍ୟାଡ଼ାମ, ସେ ମୋତେ ପଚାରିଥିଲେ, ସିଏ ବି ସେମ୍ ଆଇ ଥିଙ୍କ୍ ହଜବେଣ୍ଡଙ୍କର ଯାହା କେସ୍ ଆଇ ଜି ନେପ୍ରୋପାଥି, 2 ବର୍ଷ ହେଲା ଡାଇଗ୍ନୋସିସ୍ ହୋଇଛନ୍ତି, ତାଙ୍କର ରିପୋର୍ଟ ସବୁ ଓକେ ସେଇଟା ରହିବ। ସେ ଗୋଟେ କହିଥିଲେ କି ମୋର ପ୍ରୋଟିନ୍ଟା ଅଧିକ ରହୁଛି ୟୁରିନ୍ରେ, ସେଇଟା ରହିବ, ମେବି ତାଙ୍କର 3+ ହେଇଥିବ ୟା 2+ ହେଇଥିବ, ତ ସେଇଟା ରହିବ। ତେଣୁ ତାଙ୍କ ପାଇଁ ମୁଁ ଗୋଟେ ସଜେସନ୍ ଦେବି, ଯାହା ବି ଖାଉଛନ୍ତି ତ ସବୁ ଭେଜିଟେବୁଲ୍କୁ ବଏଲ୍ କରିକି ପାଣି ନିଗାଡ଼ିକି ଖାଆନ୍ତୁ, ତ ସେଇଟା ବେଷ୍ଟ ହେବ ଆପଣଙ୍କ ପାଇଁ। ତେଣୁ ରହୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।